नमस्कार। सरकारଙ୍କର ନୂତନ ଗାଇଡଲାଇନ୍ ଅନୁଯାୟୀ ଜୁଲାଇ 1 ତାରିଖ ପାଖରୁ ପରିବର୍ତ୍ତିତ ହୋଇଥିବା ସକାଳ ଜଳଖିଆ 3 ରୁ 6 ବର୍ଷ ପିଲାମାନଙ୍କ ପାଇଁ ଯେଉଁ ନୂଆ ସକାଳ ଜଳଖିଆ ମେନୁ ପ୍ରସ୍ତୁତ ହୋଇଛି ତାହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ସୁଜି ହାଲୁଆ ପ୍ରସ୍ତୁତ କରିବୁ। ସୁଜି ହାଲୁଆ ଯାହାକି ସୋମବାର ଏବଂ ବୁଧବାର ଦିନ ପିଲାମାନଙ୍କୁ ପ୍ରଦାନ କରାଯିବ 50 ଗ୍ରାମ ଲେଖାଏଁ। ପ୍ରତ୍ୟେକ ପିଲା ପାଇଁ 30 ଗ୍ରାମ ସୁଜି, 15 ଗ୍ରାମ ଚିନି, 5 ml ତେଲ ଏବଂ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ। ପ୍ରଥମେ ଆମେ କଢ଼େଇଟିକୁ ଗ୍ୟାସରେ ବସାଇ ଭଲ ଭାବରେ ଗରମ କରିବା। ତାପରେ ଏଥିରେ ଉପଯୁକ୍ତ ପରିମାଣରେ ପାଣି ଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଭଜା ସୁଜିକୁ ଦେବା। ସୁଜି ଏବଂ ଯେତିକି ପିଲା ମାପ ପାଇଁ ଆମେ ରୋଷେଇ କରୁଥିବା ସେହି ଅନୁସାରେ ଚିନିକୁ ପ୍ରଦାନ କରିବା। ଚିନି ଦେଇସାରିଲା ପରେ ଏହାକୁ ଭଲ ଭାବରେ ଫୁଟାଇବା। ସୁଜି ଭଲ ଭାବରେ ସିଝିକି ଫୁଟିଲା ପରେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ଥଣ୍ଡା କଲା ପରେ ପିଲାମାନଙ୍କୁ ପରସିବା। ଚୁଡ଼ା ଉପମା ଯାହାକି ମଙ୍ଗଳବାର ଏବଂ ଗୁରୁବାର ଦିନ ପିଲାମାନଙ୍କୁ ଦିଆଯିବ। ଏହା ପାଇଁ 25 ଗ୍ରାମ ଚୁଡ଼ା, ଆଳୁ ଏବଂ ପିଆଜ ମିଶି 10 ଗ୍ରାମ, ବାଦାମ 5 ଗ୍ରାମ, ତେଲ ଏବଂ ମସଲା ମିଶି 10 ଗ୍ରାମ। ପ୍ରଥମେ ଆମେ ଗ୍ୟାସରେ କଢ଼େଇ ବସାଇ କଢ଼େଇଟିକୁ ଗରମ କରିବା। ଏହାପରେ ସେଥିରେ ଅଳ୍ପ କିଛି ତେଲ ଏବଂ ଜିରା ଭୃଷଙ୍ଗ ପତ୍ର ଦେଇ ଛୁଙ୍କ ଦେବା। ଉପଲବ୍ଧ ଥିବା ପିଆଜ, ପରିବା କିମ୍ବା ଅନ୍ୟ କିଛି ପରିବା ପକାଇ ତାକୁ ଭଲ ଭାବରେ ଭାଜିବା। ଏହାପରେ ଚୁଡ଼ାକୁ ଧୋଇକି ରଖିଥିବା ତାକୁ ସେଥିରେ ପକାଇବା। କିଛି ସମୟ ଭାଜିଲା ପରେ ପ୍ରସ୍ତୁତ ହୋଇଯିବ ଆମର ଚୁଡ଼ା ଉପମା। ମାଣ୍ଡିଆ ଲଡ଼ୁ ଯାହାକି ଶନିବାର ଦିନ ପ୍ରଦାନ କରାଯିବ। ଏହା ପାଇଁ ମାଣ୍ଡିଆ 24 ଗ୍ରାମ, ରାଶି 2 ଗ୍ରାମ, ଗୁଡ଼ 12 ଗ୍ରାମ, ଚିନାବାଦାମ 4 ଗ୍ରାମ, ରିଫାଇନ୍ ତେଲ 2 ଗ୍ରାମ ଏବଂ ଅଳେଇଚ ଅଳ୍ପ କିଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୁଡ଼କୁ କଢ଼େଇରେ ଦେବା ଏବଂ ତାକୁ ଭଲ ଭାବରେ ଫୁଟାଇବା ପାଇଁ ଦେବା। ଏହା ପାଗ ହୋଇଗଲା ପରେ ଏଥିରେ ଭାଜି ରଖିଥିବା ମାଣ୍ଡିଆ ଏବଂ ଚିନାବାଦାମକୁ ପକାଇକି ଲଡ଼ୁ ପ୍ରସ୍ତୁତ କରିବା। ଶେଷରେ ସେଥିରେ କିଛି ରାଶି ବା ଏବଂ ଅଳେଇଚ ଗୁଣ୍ଡ ପ୍ରଦାନ କରିକି ଆମେ ଏହାକୁ କଢ଼େଇରୁ ବାହାର କରିବା ଏବଂ ହାଲକା ଥଣ୍ଡା ହୋଇଗଲା ପରେ ଏହାକୁ ଗୋଲ ଗୋଲ କରି ଲଡ଼ୁ ପ୍ରସ୍ତୁତ କରିବା ଏବଂ ପ୍ରତ୍ୟେକ ଶନିବାର ଦିନ 2ଟି ଲେଖାଏଁ ଲଡ଼ୁ 45 ଗ୍ରାମର 2ଟି ଲେଖାଏଁ ଲଡ଼ୁ ପିଲାମାନଙ୍କୁ ପ୍ରଦାନ କରିବା। ଧନ୍ୟବାଦ।